ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଯେତେବେଳେ ଝାରସୁଗୁଡ଼ା ଲିଟଲ ଷ୍ଟାର ସେ ଚମ୍ପିୟନ ହେଲେ ନା, ଚମ୍ପିୟନ କିଏ ହେଲା? ଝାରସୁଗୁଡ଼ା ଲିଟଲ ଷ୍ଟାର। ମୁଁ 1983 ମସିହାର ୱାର୍ଲଡ କପ୍ରେ ଇଣ୍ଡିଆ ଜିତିଲା ପରେ ଯେମିତି ଲୋକ ଆସିଥିଲେ ଭିତରକୁ, ଆଜି ସେମିତି ମୁଁ ଦେଖିଲି। ବହୁତ ସୁନ୍ଦର ମ୍ୟାଚ୍ ଅଛି। ତାଠୁ ବେଶୀ ସୁନ୍ଦର ଆମର ଉମରକୋଟର ଯୋଉ ଦର୍ଶକ ମାନେ ଅଛନ୍ତି, ତାଙ୍କ ବିନା ଉମରକୋଟ ପ୍ରିମିୟର ଲିଗ୍ କେବେ ସମ୍ଭବ ହିଁ ନୁହେଁ। ତେଣୁକରି ଏତେ ଅନୁଶାସନର ସହିତ, ଡିସିପ୍ଲିନର ସହିତ ଆପଣମାନେ ଖେଳକୁ ଉପଭୋଗ କଲେ, ବହୁତ ବହୁତ ଖୁସି ଲାଗିଲା। କିନ୍ତୁ on the clock, put me on top, everybody drop.